ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଆଉ ଗୋଟେ କାହାଣୀ ଶୁଣିବା। ଆଜିର କାହାଣୀର ନାଁ ହେଉଛି ଅଳସୁଆ ବ୍ରାହ୍ମଣ। ଗୋଟିଏ ଛୋଟ ଗାଁରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲା। ସେ ଲେଖାପଢ଼ା ଜାଣିନଥିଲା, କିନ୍ତୁ ତଥାପି ଦିନସାରା କିଛି କାମ କରୁନଥିଲା। ତେଣୁ ପେଟ ଭେଟିବାକୁ ତାକୁ ଭିକ ମାଗିବାକୁ ପଡ଼ୁଥିଲା। ଦିନେ ସେ ଘର ଘର ବୁଲି ମାଗୁଥିଲା। ଜଣେ ଦୟାଳୁ ମହିଳା ତାକୁ ଅଟା ଭରା ପାତ୍ର ଦାନ କଲେ। ସେ ବହୁତ ଖୁସି ହେଇଗଲା। ସେଇ ଅଳସୁଆ ବ୍ରାହ୍ମଣଟି ପାତ୍ରଟିକୁ ଘରକୁ ଆଣିଲା ଏବଂ ବିଛଣା ପାଖରେ ଏହାକୁ ଟାଙ୍ଗି ଦେଲା। ଭାବିଲା, ଏହା ଫଳରେ ମୂଷାମାନେ ଏହାକୁ ଆଉ ଖାଇପାରିବେ ନାହିଁ। ଏହାପରେ ବିଛଣାରେ ପଡ଼ି ଆରାମ କରିବାକୁ ଲାଗିଲା। ସେ ଭାବିବାକୁ ଲାଗିଲା, ମୁଁ ମରୁଡ଼ି ପଡ଼ିବା ପର୍ଯ୍ୟନ୍ତ ଏହି ଅଟାକୁ ସମ୍ଭାଳି ରଖିବି। ପରେ ଏହାକୁ ଅଧିକ ଦାମରେ ବିକ୍ରି କରିବି। ଏହାପରେ ପୁଣି ଭାବିବାକୁ ଲାଗିଲା ଯେ ସେ ସେହି ପଇସାରେ ଦୁଇଟି ଛେଳି କିଣିବ। ଛେଳିମାନଙ୍କର ଛୁଆ ହେବ ଏବଂ ସେଗୁଡ଼ିକ ବଡ଼ ହେବାକୁ ଲାଗିବେ। ଛେଳିମାନଙ୍କୁ ବିକ୍ରି କରି ଏବଂ ସେମାନଙ୍କର ଦୁଧ ବିକ୍ରି କରି ମୁଁ ଟଙ୍କା ଉପାର୍ଜନ କରିବି। ଏହାପରେ ମୁଁ ଗାଈ ଏବଂ ବଳଦ କିଣିବି ଏବଂ ଧୀରେ ଧୀରେ ମୋ ପାଖରେ ଅନେକ ଗାଈ ହୋଇଯିବ। ସେମାନଙ୍କର ଦୁଧ ବିକ୍ରି କରି ବହୁତ ପଇସା ରୋଜଗାର କରିବି। ଏହାପରେ ମୁଁ ଜଣେ ଧନୀ ବ୍ୟକ୍ତି ହୋଇଯିବି। ଏହିଭଳି ଭାବରେ ସେ ଭାବିବାକୁ ଲାଗିଲା ଯେ ମୁଁ ନିଜ ପାଇଁ ଏକ ସୁନ୍ଦର ଘର ତିଆରି କରିବି, ଏକ ସୁନ୍ଦର ଝିଅ ସହିତ ବିବାହ କରିବି। ମୋର ଦୁଇଟି ପିଲା ହେବେ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ମୁଁ ପିଲାମାନଙ୍କ ସହ ବଗିଚାରେ ଖେଳିବି। ଯେତେବେଳେ ମୁଁ ଥକିଯିବି, ସେତେବେଳେ ମୋର ସ୍ତ୍ରୀ ପିଲାମାନଙ୍କର ଧ୍ୟାନ ରଖିବ। ଏହାପରେ ଯେତେବେଳେ ମୋର ସ୍ତ୍ରୀ ଘର କାମରେ ବ୍ୟସ୍ତ ରହିବ, ସେତେବେଳେ ସେ ପିଲାମାନଙ୍କ ସହ ଖେଳିପାରିବ ନାହିଁ। ମୁଁ ମଧ୍ୟ ଆରାମ କରୁଥିବା କାରଣରୁ ପିଲାମାନଙ୍କ ସହ ଖେଳିପାରିବି ନାହିଁ। ତେଣୁ ପିଲାମାନେ ମୋତେ ବିରକ୍ତ କରିବେ ଏବଂ ମୁଁ ସେମାନଙ୍କୁ ବାଡ଼ିରେ ଖୁବ୍ ପିଟିବି। ଏହା ଭାବି ସେ ବାଡ଼ିଟିକୁ ଆକାଶରେ ବୁଲାଇବାକୁ ଲାଗିଲା। ହଠାତ୍ ବାଡ଼ିଟି ଅଟା ଭରା ଥିବା ମାଟି ପାତ୍ରରେ ବାଜିଲା ଓ ମାଟି ପାତ୍ରଟି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା, ଯାହାଫଳରେ ସବୁ ଅଟା ତଳେ ପଡ଼ି ନଷ୍ଟ ହୋଇଗଲା। ଅଳସୁଆ ବ୍ରାହ୍ମଣଟି ବିଛଣାରୁ ଉଠି ଦେଖିଲା, ନା ଘର ଅଛି, ନା ସ୍ତ୍ରୀ, ନା ପିଲାପିଲି, ନା ବଗିଚା ଏବଂ ମାଟି ଉପରେ ପଡ଼ିଛି ଭାଙ୍ଗି ଯାଇଥିବା ପାତ୍ର ଏବଂ ଧୂଳିରେ ମିଶି ଯାଇଥିବା ଅଟା। ବିଚରା ବ୍ରାହ୍ମଣ ମୁଣ୍ଡ କାନ ଆଉଁସି ମନ ଦୁଃଖରେ ରହିଲା। ଗପଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ମୋର 500 ସବସ୍କ୍ରାଇବର ହେଇଯାଇଥିବାରୁ ମୁଁ ସବୁ ସାଙ୍ଗମାନଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛି। ନମସ୍କାର।